gawali gori gori tagu mali hai hai tagu wali hai hai tagu wali chand chiyal sali mar to maan ne ke dali hai hai tagu wali mar hai tagu wali chand chiyal sali mar to maan ne ke dali Thank you.
ନୟାଗଡ଼ରେ ପାଳିତ ହେଉଛି। ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା, ଗୋଟେ ନିଆରା ଅନୁଭବ। ହଜାର ହଜାର ଲୋକଙ୍କ ଗହଳିରେ ଯେଉଁଭଳି ଭାବରେ ଆଜି ଆମେ ଏ ଉତ୍ସବଟିକୁ ପାଳନ କଲୁ ଏବଂ ନୌକା ଭିତରେ ଯାଇ ଲୋକମାନଙ୍କ ସହିତ ଭେଟିଲୁ, ବହୁତ ଖୁସି ଲାଗିଲା। ଏବଂ ଆମର ଯେଉଁ ପୁରୁଣା ମହାନ ପରମ୍ପରା ଅଛି ତାକୁ ବଞ୍ଚାଇ ରଖିବା ପାଇଁ ଯେଉଁ ଉଦ୍ୟମ ଅଛି, ସେଥିପାଇଁ ନିଶ୍ଚିତ ଭାବରେ ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ସହିତ ପୁରା ନୟାଗଡ଼ବାସୀ ସମସ୍ତଙ୍କୁ ଧନ୍ୟବାଦ। ପାଇବା ପାଉଛି ମୁଁ ଜେନୁଇନଲି, ମୁଁ ମୋ ପାଖରେ କିଛି ମାନେ ୱାର୍ଡସ ନାହିଁ, ମୁଁ ସ୍ପିଚଲେସ୍। ସୁନ୍ଦର ଭଲ ପାଇବା, ଏତେ ଆଶୀର୍ବାଦ। ନୟାଗଡ଼ ବୋଇତ ବନ୍ଦାଣ ମହୋତ୍ସବକୁ ମୋର ଶୁଭେଚ୍ଛା, ଆଉ ଏଇଆ ହିଁ ଆଶା ବିଶ୍ୱାସ। ଦୁଇ ବର୍ଷର ଯୋଉ ଅପେକ୍ଷା ଥିଲା ଯେ ହଉନଥିଲା, ଆଜି ବି ଚନ୍ଦ୍ରଗ୍ରହଣ ଯୋଗୁଁ ଟିକେ କମ୍ ଅଛି କ୍ରାଉଡ଼, କିନ୍ତୁ ଯୋଉ ଭଲ ପାଇବା ମିଳୁଛି ନିଶ୍ଚୟ ଏଇଠି ଲାଗୁଛି ଯେ ଓଡ଼ିଆ ସଂସ୍କୃତିର କେବେ ବି ଲୋପ ପାଇବନି। ଯୋଉ କହୁଛନ୍ତି ଓଡ଼ିଆ ସଂସ୍କୃତି ଆମେ ଭୁଲି ଯାଉଛନ୍ତି, ଆମେ ଭୁଲି ନାହାନ୍ତି। ସେଥିପାଇଁ ଆଜି ଏ ମହୋତ୍ସବରେ ଏତେ ମାତ୍ରାରେ ଲୋକମାନେ ଆସିଛନ୍ତି, ଆଉ ମୋର ଆଶା ବିଶ୍ୱାସ ମୁଁ ପୁଣି ଥରେ ଏଇ ଜାଗାକୁ ଆଉଥରେ ଆସିବି।